सहे आठ पद्म फुला आणीची मु आणीची सहे आठ पद्म फुला आणीची मु आणीची जगत जननी दुर्गे तुम पाई के पूजा मंडपे तुमको देखी मन नाची जाऊची पूजा मंडपे तुमको देखी मन नाची जाऊची सहे आठ पद्म फुला आणीची सजे पूजा थाली मोर तुमको पूजी बापाई मा तुमको पूजी बापाई ଭାବରେ ମନ୍ଦାକିନୀ ଯେହେତୁ 2 ବର୍ଷ କୋଭିଡ କଟକଣା ପରେ ଚଳିତ ବର୍ଷ ଦଶହରା ବେଶ ଧୁମଧାମର ସହ ପାଳନ ହେଉଛି ଏବଂ ଲୋକଙ୍କ ମନରେ ବେଶ ଉତ୍ସାହ ଏବଂ ଉଦ୍ଦୀପନା ଆପଣ ସିଧାସଳଖ ମାଙ୍କୁ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଚାନ୍ଦିରେ ପୁରା ସମ୍ପୂର୍ଣ୍ଣ ମେଢ କରାଯାଇଛି ମାଙ୍କର ମଖାମଳିଠୁ ଆରମ୍ଭ କରି ନଥ ପର୍ଯ୍ୟନ୍ତ ସବୁକିଛି ଚାନ୍ଦିରେ ସଜାଯାଇଛି ତେବେ ଆମ ସହ ସିଙ୍ଗର ସୁଶ୍ରିୟା ମଧ୍ୟ ଅଛନ୍ତି ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ତାଙ୍କଠୁ ମାଙ୍କର ଏକ ଭଜନ ମଧ୍ୟ ଶୁଣିବା ସୁଶ୍ରିୟା ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ ଯେହେତୁ ଆଜି ତମେ ଆମ ନିକଟରେ ଅଛ ତେଣୁ ମାଙ୍କ ପାଇଁ ଗୋଟେ ଭଜନ ନିହାତି ଭାବରେ ଶୁଣିବାକୁ ଚାହିଁବି ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଆଉ ମୁଁ ଆଜି ଏଇଠି ମାଙ୍କ ସାମ୍ନାରେ ଗୀତ ଗାଇବାକୁ ସୁଯୋଗ ମିଳିଛି ସେଥିପାଇଁ ଅର୍ଗସ ନ୍ୟୁଜକୁ ବହୁତ ବହୁତ ଧନ୍ୟବାଦ ଆଶା କରିବି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ ଶହେ ଆଠ ପଦ୍ମ ଫୁଲ ଆଣିଛି ମୁଁ ଆଣିଛି ଶହେ ଆଠ ପଦ୍ମ ଫୁଲ ଆଣିଛି ମୁଁ ଆଣିଛି ଜଗତ ଜନନୀ ଦୁର୍ଗେ ତୁମ ପାଇଁ କେ ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି ଶହେ ଆଠ ପଦ୍ମ ଫୁଲ ଆଣିଛି ସଜେ ପୂଜା ଥାଳି ମୋର ତୁମକୁ ପୂଜିବା ପାଇଁ ମା ତୁମକୁ ପୂଜିବା ପାଇଁ ଦେବାକୁ ତୁମକୁ ଶାରଦୀୟ ପୂଜା ଜଗତ ବସିଛି ଚାହିଁ ମା ଜଗତ ବସିଛି ଚାହିଁ ପୂଜାର ଫୁଲକେ ଆଜି ଧରା ନାଚୁଛି ପୂଜା ପସରା ଧରଣୀ ରାଣୀ ସତେ ମିଳି ଦେଇଛି ପୂଜା ପସରା ଧରଣୀ ରାଣୀ ସତେ ମିଳି ଦେଇଛି ଶହେ ଆଠ ପଦ୍ମ ଫୁଲ ଧନ୍ୟବାଦ।